হ্যালো ফ্রেন্ডস, কেমতি আছে আপনমানে? নিশ্চয় বুনিয়া থেকে ফ্রেন্ড মানে মু জানি দিলি আপনমানে মতে মিস করতেবে, সেতি টাইম মু আউট ভিডিও কলি আও ভিডিওটা আপলোড করি। আর যদি আপনমানে মতে মিস করুছিলি তো কমেন্ট বক্সে প্লিজ মিস ইউ টু লিখে দেবে। ধন্যবাদ। মু তো বর্তমানে টিকে রুমলে আসছি, ফ্রেশ টিকে হয়েছি আও ফির বি টিকে খটা টি করুছি। দেখুন তো ভিডিও টিকে এটা হচ্ছে আমার টমাটো ফটাইছি, এটি পেঁয়াজ পেঁয়াজ পড়িছি, পেঁয়াজ পড়িছি, ফটা করা উচিত। স্পেশালি যে যে আমার চ্যানেলকে টিকে সাবস্ক্রাইব করবে আর কমেন্ট করবে সেমানকে এই ফটা টিকে দেবি টিকে খেয়ে দেবে। আর চালান্তে ভাই মানে ভিডিওটা স্টার্ট করবো। One life, one dream, one passion. Hello, bhai. Mone, aaj jame wall painting astu. Karon mu jame bolu chhe ekla jatu utli. Aaj ham best side bhejo kemti painting na hici. E pote dekho bhai mone kete sundor sundor painting hici. Kintu camera back pote dekhon tu gote ki ghotona ghotuchi kichu jani honi. ଟିକେ ଦେଖିବା ଆଉ ଭାଇ ମାନେ ଆମେ ଏପଟେ ସୁନ୍ଦର ପେଣ୍ଟିଂ କଲାବେଳେ ସେପଟେ ଦେଖନ୍ତୁ ସେ ଲୋକଟା ସେ ଗଛ ଏବଂ ଆମ କାନ୍ଥକୁ ପାଣି ଦେଉଛି କି କଥା ଏଗୁଡ଼ାକ। ଏପଟେ ସୁନ୍ଦର ପେଣ୍ଟିଂ ହେଲେ ସେପଟେ ଅପରିଷ୍କାର କରୁଛନ୍ତି କାନ୍ଥକୁ। ଚାଲନ୍ତୁ ଭାଇ ମାନେ ଆମେ ଆମ କାମରେ ଲାଗିଯିବା। ଏଇଟା ହେଉଛନ୍ତି ଆମର କିଶୋର ଭାଇ ଯିଏକି ବଢ଼ିଆ ପେଣ୍ଟିଂ କରୁଛନ୍ତି। ଏଇଟା ଆମର ସଞ୍ଜୟ ଭାଇ କାମ କରୁଛନ୍ତି ପେଣ୍ଟିଂ। ଆଉ ଆଗକୁ ବି ଚାଲ ଭାଇ ଯିବା। ଏଇଟା ତ କିଶୋର ଭାଇ ଜୋତା ବର୍ଷରେ ପେଣ୍ଟିଂ କରୁଛନ୍ତି କାନ୍ଥରେ। ଆଉ ଆଗକୁ ଯିବା ଚାଲ। ଏଇଟା ହେଉଛନ୍ତି ଆମ ରିତିକ ଭାଇ ଯେଉଁଟାକି ସେ ଭାଇ ଏବେ ଲେଟର ଲେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲେଟର ଲେଖୁଛନ୍ତି। ଚାଲନ୍ତୁ ଭାଇମାନେ ଆଗକୁ ଯିବା ଏବଂ ବିଭିନ୍ନ ପେଣ୍ଟିଂ ମାନେ ସବୁ ଦେଖିବା, ମାନେ ପେଣ୍ଟିଂ ଦେଖି ଯିବା ଆଗକୁ ବଢ଼ିବା। ଚାଲନ୍ତୁ ଏଇଟା ହେଉଛି ତାଳପତ୍ର ପ୍ରତି ଗୋଟେ ପେଣ୍ଟିଂ ହେଇଛି, ଏଇଟା ଗୋଟେ ଘୋଡ଼ାର ଗୋଟେ ପେଣ୍ଟିଂ ହେଇଛି। ଆଗକୁ ଯିବା ଏଇଟା ସାଇନ୍ସର କିଛି ପେଣ୍ଟିଂ ହେଇଛି। ଆଗକୁ ଯିବା ଚାଲ ଭାଇମାନେ ଏଇଟା DNA, ଏଇଟା ପଖାଳ କଷାର ପେଣ୍ଟିଂ ହେଇଛି, ପଖାଳର ପେଣ୍ଟିଂ। ଏଇଟା ଯେଉଁ ନାଚ କୁଟି ଡଲ୍ର ପେଣ୍ଟିଂ ହେଇଛି, ଏଇଟା ଲେଟର ଲେଖା ହେଇଛି। ଆଗକୁ ଚାଲନ୍ତୁ କେମିତି ସୁନ୍ଦର ସୁନ୍ଦର ପୋର୍ଟ୍ରେଟ୍ ମାନେ ହେଇଛି, ଏଇଟା ବୁକ୍ କଭର୍ ମାନେ ହେଇଛି। ଆଗକୁ ଚାଲନ୍ତୁ ଭାଇମାନେ ଆଉ ଯିବା, ଏଇଟା ଗୋଟେ ପୋର୍ଟ୍ରେଟ୍ଟେ ହେଇଛି, ଗୋଟେ ଫେସ୍ ପୋର୍ଟ୍ରେଟ୍ ହେଇଛି, ଏଇଟା ଡିଜାଇନ୍ ହୋଇଛି, ଏଇଟା ଯେଉଁ କୋରାପୁଟ ଗୋଟେ ପାର୍ଟ ଅଂଶ ହେଇଛି। ଆଉ ଆଗକୁ ଯିବା, ଆଗକୁ ଯିବା, ଏଇଟା ଗୋଟେ ସିଂହର ପେଣ୍ଟିଂ ହେଇଛି, ଏଇଟା ଏଇଟା ଶିଲା ପଦ୍ମ ଲେଖା ହେଇଛି, କି ସୁନ୍ଦର ଲେଟର ଲେଖା ହେଇଛି। ଏଇଟା ଗୋଟେ DNAକୁ ମଡ଼ର୍ଣ୍ଣ ଟାଇପ୍ରେ ବନା ହେଇଛି, ଏଇଟା ଯେଉଁ ଜାଣିଥିବେ କ'ଣ କରାହେଇଛି। ଚାଲନ୍ତୁ ଆଉ ଆଗକୁ ଯିବା, ଏଇଟା ଲେଖା ହେଇଛି ଜହ୍ନ ମାମୁଁ, ଜହ୍ନ ମାମୁଁରୁ ଆଗକୁ ଯିବା। DNA କେମିତି ସୁନ୍ଦର ବନା ହେଇଛି, ଆଗକୁ ଭାଇମାନେ ଚାଲ ଯିବା ଯିବା ଯିବା। ଏଇଟା ଏଇଟା ସେ ଭାଇ ଲେଖୁଛି ଯେଉଁଟା ଛଅ ମାଣ ଆଠ ଗୁଣ୍ଡ, ଏଇଟା ଏଇଟା ବୁକ୍ କଭର୍ ସବୁ ହେଇଛି। ଏଇଟା ଗୋଟେ ଦେଖ ଗୋଟେ ରଥ ଚକର ଗୋଟେ ଡିଜାଇନ୍ ହେଇଛି, ଏଇଟା ଘୋଡ଼ା ନାଚ ହେଇଛି, ଆଉ ଗୋଟେ ଆଗକୁ ବଢ଼ିଆ ମାନେ ପେଣ୍ଟିଂ ହେଇଛି। ଚାଲନ୍ତୁ ଭାଇମାନେ ଆଗକୁ ଯିବା ଆଉ ପେଣ୍ଟିଂ ଦେଖିବା, ଏଇଟା ଗୋଟେ ଡିଜାଇନ୍ ହେଇଛି, ସୁନ୍ଦର ଲାଗୁଛି। ଏଇଟା ଗୋଟେ ଆମ ବାଘ ନାଚ ପେଣ୍ଟିଂ ହେଇଛି, ଏଇଟା ଗୋଟେ କଣ୍ଢେଇର ପେଣ୍ଟିଂ ହେଇଛି, ଏଇଟା ହେଉଛି ଆମ ରସଗୋଲା କି ଖାଇବା ଆସ, ଏଇଟା ହେଉଛି ସମ୍ବଲପୁର ଡିଜାଇନ୍ ହେଇଛି। ଆଗକୁ ଦେଖନ୍ତୁ କେମିତି ବାଜା ବଜାଉଛନ୍ତି, ଗୋଟେ ଟ୍ରାଭେଲ୍ ପେଣ୍ଟିଂ ହେଇଛି। ଆଉ ଗୋଟେ ଭାଇ ଆଗକୁ ଯିବା ଚାଲ, ଏଇଟା ଗୋଟେ ଡ୍ୟାନ୍ସିଂର ଗୋଟେ ପେଣ୍ଟିଂ ହେଇଛି, ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ। ଆଜି ପାଇଁ ଏତିକି ଥାଉ ଭାଇ ମାନେ, ଯେହେତୁ ବେଶୀ ଖରା ହେଉଛି ଚାଲନ୍ତୁ ଭାଇମାନେ ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆହୁରି ପେଣ୍ଟିଂ ଦେଖିବା। ସୋ ଥ୍ୟାଙ୍କ ୟୁ ଫର୍ ୟୁର୍ ୱାଚିଂ ଫ୍ରେଣ୍ଡସ୍।